ଭାରତୀୟ ମହିଳା କୁସ୍ତି ଯୋଦ୍ଧା ଭିନେସ୍ ଫୋଗାଟ 50 କେଜି ଏବଂ ଅଂଶୁ ମଲ୍ଲିକ 57 କେଜି ବର୍ଗରେ ପ୍ୟାରିସ୍ ଅଲମ୍ପିକ୍ସ ଲାଗି କୋଟା ହାସଲ କରିଛନ୍ତି। ଭିନେସ୍ ଅଲମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ କାଜାକିସ୍ତାନର କୁସ୍ତି ଯୋଦ୍ଧାଙ୍କୁ ଏକତରଫା ମ୍ୟାଚ୍ରେ 10-0 ପଏଣ୍ଟରେ ପରାସ୍ତ କରିଥିଲେ। ପ୍ୟାରିସ୍ ଅଲମ୍ପିକ୍ସକୁ ମିଶାଇ ଭିନେସ୍ ତୃତୀୟ ଥର ଲାଗି ଅଲମ୍ପିକ୍ସ ଯୋଗ୍ୟତା ହାସଲ କରିଛନ୍ତି। ସେହିପରି ଅଂଶୁ ମଲ୍ଲିକ 57 କେଜି ବର୍ଗରେ ଉଜବେକିସ୍ତାନର ଖେଳାଳିଙ୍କୁ 10-0 ପଏଣ୍ଟରେ ପରାସ୍ତ କରି ଅଲମ୍ପିକ୍ସ ଲାଗି ଯୋଗ୍ୟତା ହାସଲ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।